ତମେ ସୁଟିଂ କରୁଛ ଡରି ପଳେଇବ। ନାଇଁ ଡରିବନି। ହେଲା କଟକପୁରୀ ବାଇପାସ୍ ରୋଡ଼ଟା ହେଲା ଗୋଟେ ଅଲଗା ଗରମ ସାରି ସଫା ଆଉ ଗୋଟେ ଗରମ ସାରି ସଫା ଆଉ ଗୋଟେ ଗୋଡ଼ରେ ଆଡ଼େ ଗୋଡ଼ରେ ଆଡ଼େ କରିବି ନା କିନ୍ତୁ ଜାଣିନା ତ ମରିଯାଇଛି କୁକୁର ମାନେ ଆସି ମରିଯାଇଛି ସେ ଲୋକ ବାଡ଼େଇଲା ତ ଜାଣି ହେଇଗଲା ହେଲା ପୁରା ହେଉଛି ଦେଖ ପୁରା ଫ୍ରଡ୍ ଟିକେ ଛିଡ଼ା ତୋ ଦିଟା ଫଟୋ ଟିକେ ଜଣାବ ପୋଜ୍ ଦେଇ ଦେଉଛି ନା ଗୋଡ଼ ଡେକି ନା ତ ମାଉସୁ ଭାଇ ଟିକିଆଟାକୁ ଧୀରେ କି ଦେଖେଇ ଦେଉଛି ହ୍ୟାଲୋ ତମେ ବାହାରିନ କୋଉଠି ହେଇଛ ସେଠି ନଡ଼ା ଧରିନ ହଉଛି